हेलो एवरीवन, वेलकम टू मेडसाई ओडिया। मुझ संगीता स्वागत जनाऊे वीडियो को। आज आम दशम श्रेणी भूगोल बहर वन्यप्राणी संबल पढ़ुचे। वन्यप्राणी संबल फर्स्ट एंड सेकंड पार्ट ऑलरेडी वीडियो हो सारी। जो मैंने देखी ताहले आम चैनल प्लेलिस्ट अच्छी भिडियोटी जाकि देखी नाब। आग को आज आम पढ़ा वन्यप्राणी संबल मध्य आम भारत के अंचल कौ कौ प्रकार प्राणी देखा पाचे से विषय आलोचना करवा। लास्ट क्लास में आम पढ़ी जे आमर जो केते प्रकार जीव अच्छे आम जीव जो जैव विविधता रही है सेटा कौन पढ़ी वन्य प्राणी मानकर प्रकार पढ़ी से मानकर खाइबा प्रकृति अनुसार खाद्य श्रृंखल अनुसार केमी भाग भाग कर दि जाए से विषय आलोचना करें क्यों क्यों अंचल कौन कौन सब आम प्राणी देखा पाचे से विषय में पढ़ुते जोटा कि आम पढ़ी गुजरात राज्य अंतर्गत सौराष्ट्र गिर अरण्य सिंह देखा पाइबा। राजस्थान थर मरुभूमि आम देखुचे ओटो आउ जंगली गध देखा पाचे। पश्चिम बंगर जो सुंदरवन रही है सेठी महाबल बाघ देखा पाचे। ओडिशार मध्य आम बाघ देखुचे। ओडिशार जो नंदनकानन अच्छी नंदनकानन आम चिड़ियाखाना आम जो वन्य प्राणी संरक्षण संस्था अच्छी सेठी आम देखा पाचे। एवं रेवा मालभूमि अरण्य धला बाघ देखा पाऊ। जदि आम देखा आम सीमांत अंचल जमी भारत आउ नेपाल सीमांतवर्ती अंचल कस्तूरी मृग जोटा कि रेयरली मिले सब जगार से मृग देखा मिले कस्तूरी मृग जंगली मेढ़ा चमरी गाई छेली धला भालू यू देखा पाऊ। जो बरफ आच्छादित हो बरफ उपर चिताबाघ बसवास करे। आउ सिंग गोटे सिंह थी कि गंडा मानने गंडार गोटे सिंह बाला गंडा जोटा से आसाम देखा पाचे। भारतीय बस स्टाड अच्छी जोटा कि राजस्थान देखा पाचे। लाल पांडा देखुचे सिक्किम दार्जिलिंग अंचल देखुचे नीलगाई चौसींगा हरिण एवं हुल्क गिबन। हुल्क गिबन हूँ जोटा कि आम बण मनीषर गोटे प्रजाति। तो यही सब आम स्पेशलिटी रही एम विशेषता रही है प्रत्येक प्राणी से जलवायु अनुसार से जमी भल भाव बसवास कर से अंचल से अंचल से पशु या से पशु से ही अंचल जा बसवास करदी से मानकर स्थान परिवर्तन कर दिया जाए से मानकर जीवन जापन प्रणाली बहु कष्टमय होता। छड़ा अन्य आज देखा आम आग को कौन कौन सब पशुपक्षी आम देखा पा वन्य महिष कृष्णसार मृग जंगली गध यू आम देखा पा। भारत में विभिन्न प्रकार हरिण अच्छी जो हरिण मानक भितर आम ना हूँ हांगुल हरिण दलदली हरिण चित्तल हरिण कस्तूरी मृग थामीन पिशुरी मृग एम समस्ते गोटे गोटे हरिणर प्रजाति यू आम देखा पाचे एमने भारत आम देखा मिले। तापर आसला सिंह आउ बाघ। सिंह आउ बाघ छड़ा अरण्य आ भाया प्राणी अच्छा तेंदुआ लमचिला बर्फी चिता क्षुद्र बिलई एमने देखा पा। आउ भारतर जो अरण्य कथा जदि आम पढ़ुचे ताहले भारतीय अरण्य आम अनेक प्रकार मांकड़ देखा पाऊ। से मांकड़ मान बहुत गुड़ाए प्रजाति आम देखू जमी हनुमाकड़ है पाती मांकड़ है कपी गिबन है पुछ बा जो पुछ मान हूँ लंबा लांज दीर्घ लांज विशिष्ट मांकड़ जोटा कि पुछ मांकड़ बोली कह जाए। दक्षिण भारत में आम देखा पाचे कपी हुल गिबन आम उत्तर पूर्व भारत में देखा पाचे। यहाँ हूँ गोटे गोटे मांकड़ प्रजाति। बाघ को आम जातीय पशु भाव में ग्रहण कर जानते समस्ते। हाथी को आम जातीय ऐतिह्य प्राणी बोली कह जाए। तुम्हारे यहाँ सर्ट क्वेश्चन सब आसो क्यों अंचल के क्यों प्रकार पशुपक्षी देखा मिलूँ से विषय में सर्ट क्वेश्चन आस पारे भल भाव देखि यहाँ तो केवे भी प्रश्न आसबन जेहेतु बाघ आम भारत जातीय पशु छोट पिला समस्ते जानते। तो आउ हाथी को कह जाए आम जातीय ऐतिह्य प्राणी बोली धरिया जाए जेहेतु इतिहास में हाथीर अनेक गुड़ाए घटनावली सब वर्णना करमी राजा मान समय से माने हाथी को युद्ध क्षेत्र में व्यवहार कर आसुले से हाथी को जातीय ऐतिह्य प्राणी बोली कहुच्छे। भारत में जदि पशु मान कथा सरला एवं आम पक्षी मान कथा देखा। भारत में अनेक प्रकार पक्षी आम देखा पाऊ जार रंग बहुत भिन्न भिन्न। मयूर को आम जातीय पक्षी कह जाए यहाँ निश्चित समस्ते जानी थी छोट पिला बेलू पढ़ी पढ़ी आस मयूर को भारत जातीय पक्षी भाव में ग्रहण कराड़ा। जो पक्षी मान कथा कहले से मध्य विशेष रूप से देखा झिंक गेंडाड़िया बग पाणिकुआ काऊ हंस बतक हंसराली
सारस सारी कोपत बटेर धनेश पेचा शकरखोरा कोचिलाखाई शंखचिल माटियाचिल सगुणा कोईली बाईचढ़ई बणीचढ़ई घरचटिया ए समस्ते विशेष भाव उल्लेखजोग्य। आम समस्ते आम चारिपाखे आम घरचटिया बणीचढ़ई देखा पाऊचे ताहले एटा को बहिरे कौन पाए लेखाला जान जेहेतु भारत में घरचटिया और बणीचढ़ई विशेष भाव में देखा जाए अन्य राष्ट्र मानक दुईटा पक्षी देखाटा बहुत कष्टकर। पशु और पक्षी छड़ा अनेक प्रकार माछ अछंती सरीसृप अछि उभयचर प्राणी अछंती जो माने कि जल एवं स्थल उभय बसवास करछंती सेमानक मध्यरे उभयचर प्राणी मानक मध्यरे आमर आसिला कुंभीर कईछ गोधी जलहस्ती एवं अनेक प्रकार उभयचर प्राणी आम देखा पाचे से भली नदी ह्रद समुद्र पोखरी जल भंडार मानक आम अनेक प्रकार मत्स्य देखा पाचे मत्स्य मान प्रजाति अनेक अच्छी ओडिशार नदी मुहाण जदि देखा मानने भितरकनिका अंचल ऋषिकुलिया नदी मुहाण में ऑलिव रिडले नामक गोटे विरल कईच आम देखा पाचे जोटा कि प्रति वर्ष केवल गोटे समय मध्य अंडा देवाई आसी थाए से अन्य कौन सी जगह आम देखा पाइबानी केवल भितरकनिका हिं देखा पाइबा और ऋषिकुलिया नदी मुहाण में आम ऑलिव रिडले नामक कमी कईच जी कि प्रति वर्ष गोटे समय हिं आसे अंडा देखी सी फेरी जाए सेपरि भितरकनिका ओडिशार उपकूल में आउ गोटे विरल प्राणी आम देखा पाचे जोटा हूँ नील कंकड़ा से हूँ विरल कंकड़ा कंकड़ा आम समस्त देखीचे माटिया रंगर कला रंगर देखा पाए ईसत कला किंतु नील कंकड़ा सी हूँ आमर ओडिशार उपकूल देखा पाचे भितरकनिकार देखा पाचे अगर कौन स्थान में आम नील कंकड़ा देखा पाइबानी। चिलिका ह्रद में इरावती डॉल्फिन देखा मिले इरावती डॉल्फिन गोटे विशिष्ट प्राणी आपको देखापी बोली प्रत वर्ष पर्यटक मैंने चिलिका ह्रद को आसती इरावती डॉल्फिन देखापी बोली भारतर अरण्य मानक तथा अन्यान्य स्थान में विभिन्न प्रकार विषधर और विषहीन सर्प आम देखा पाए विष सर्पटा कौन गोटे हूँ सर्पटा हूँ गोटे सरीसृप जेहेतु से पेटर भरा दे घोषाड़ी घोषाड़ी चले तार गोड़ ना से मध्यरे से जो विषधर साप हो विषहीन साप हो मध्यरे अजगर अहिराज नाग ढामणा गोखर बोड़ा रणा धंड इत्यादि साप आम देखा पाऊ प्रत्येक जगार ता छड़ा अनेक प्रकार कीट पतंग हजार हजार प्रकार छोट छोट पोक जोक अणुजीव सब भारत में देखा पाऊ डॉल्फिन को भारतर जातीय जलचर प्राणी भाव में स्वीकृति दि जाए ये मन रखी जमी आम जातीय पशु और जातीय पक्षी अच्छा बाघ एवं मयूर यथाक्रमे सेमती डॉल्फिन को आम जातीय जलचर प्राणी भाव में स्वीकार करपर आम आसला वन्य प्राणी व्यवहार और उपकारिता आम वन्य प्राणी मान कौ भाया भाव में व्यवहार करूँ किपर उपकार आसती आम समस्ते जानचे आम हो गाई हूँ बा महिषी हो छेली हो दुग्ध मांस सिंग चमड़ा आ पशम इत्यादि व्यवहार करीरपाई मंसपाई आम छेली निर्भरशील गाई ठार क्षीर उपर निर्भरशील अनेक लोग मंस भाव में व्यवहार करती कि आमर जेहेतु हिंदू राष्ट्र एठार या मना करा जाए पाप हिसाब से देखा जाए तथापि अनेक लोक याकु व्यवहार मध्य करि थांदी तो दुग्ध मांस सिंग सिंग मध्य बहुत काम आसे सिंगर पानिया तैयारी हुए चमड़ा मध्य व्यवहार आसे जोता तापर विभिन्न प्रकार वॉलेट पर्स वगैरह बनवाई बोली चमड़ार व्यवहार करा जाए पशम जोठु कि आमर कपड़ा तैयारी होची महुमाछी फेणारु महु संग्रह करि थाउ जोटा कि महु गोटे आमर औषधीय गुण रही आम निश्चित समस्ते जानुचे घर घर व्यवहार भी करुचे कीट पतंग मानक सामर फूलर पराग संगम घटी थाए जहाँफल कि आम फूल पर फल फली थाए गचर फल फल्वा कीट पतंग मैंने अनेक कम साय पराग संगम व्यवहार होता है आउ परेश जो अलिया आवर्जना जमा हो रही सफा करने कीट पतंग साई कुआ सगुणा यहाँ पक्षी मैंने किटा कीट पतंग अच्छा पोकजोक अच्छा पशुपक्षी आ मनुष्य मानक मनुष्य मैंने जिते बड़े नष्ट मरी जा शब को खाई परेश सफा करती प्रदूषण मुक्त रखा साय करती नदी ह्रद समुद्र पोखरी आदि जो मिलूँ से मारिकी आम खाद्य भाव में व्यवहार कर
ବିଭିନ୍ନ ପ୍ରକାରର ପ୍ରାଣୀ ପକ୍ଷୀ ମାଛ ଏ ସମସ୍ତଙ୍କ ଠାରୁ ଆମେ ବିଶେଷ ଧରଣର ଔଷଧ ମଧ୍ୟ ତିଆରି ହୋଇଥାଏ, ଯେମିତିକି ଆମର ମାଛର ମଧ୍ୟ ଆମର ତେଲଟିକୁ ମେଡ଼ିସିନ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଆମର ବନ୍ୟପ୍ରାଣୀ ସଂରକ୍ଷଣ। ବନ୍ୟପ୍ରାଣୀ କେମିତି ଆମେ ସଂରକ୍ଷଣ କରିପାରିବା, କେଉଁ କେଉଁ କାରଣରୁ ଆମ ବନ୍ୟପ୍ରାଣୀ ନଷ୍ଟ ହୋଇ ଚାଲିଛନ୍ତି, କେଉଁ କାରଣରୁ ବନ୍ୟପ୍ରାଣୀମାନଙ୍କର ସଂଖ୍ୟା କମି କମି ଚାଲିଛି, ସେ କାରଣ ଉପରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ପ୍ରଥମେ, ତାପରେ ତା'ର ସଂରକ୍ଷଣ ବିଷୟରେ ଚିନ୍ତା କରିବା। ତ ସଂରକ୍ଷଣ ପାଇଁ ବୋଲି ଯେଉଁ କାରଣ ଗୁଡ଼ିକ ରହିଛି, ଯେଉଁମାନେ ଯେଉଁ କାରଣ ଯୋଗୁଁ ଆମର ବନ୍ୟପ୍ରାଣୀ ହ୍ରାସ ହୋଇ ଚାଲିଛି, ସେ କାରଣ ଗୁଡ଼ିକ ହେଉଛି, ପ୍ରଥମେ ତ ହେଉଛି ଆମର ଜନସଂଖ୍ୟାର ଦ୍ରୁତ ବୃଦ୍ଧି। ଭାରତରେ ଜନସଂଖ୍ୟାର ବୃଦ୍ଧି ଗୋଟେ ବଡ଼ ସମସ୍ୟା ମଧ୍ୟ, ଗୁଣାତ୍ମକ ଭାବରେ ଯେଉଁଭଳି ଭାବରେ ଆମର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ସମୟରେ ଆମେ ବଞ୍ଚିବା ପାଇଁ ବୋଲି ରହିବା ପାଇଁ ବୋଲି ଯେଉଁ ବାସସ୍ଥାନ ଦରକାର ସେଇଟା ଆମେ କେଉଁଠି ରହୁଛେ, ଆମର ଯେଉଁ ଜଳ ସ୍ଥଳଭାଗ ରହିଛି ସେ ସ୍ଥଳଭାଗ ଯେତେବେଳେ ସରି ସରି ଆସୁଛି ଆମେ କ'ଣ କରୁଛେ, ସମତଳ ଭୂମି ସରି ଆସିଲା ବେଳକୁ ଆମର ଜଙ୍ଗଲକୁ କ୍ଷୟ କରି ଚାଲିଛେ। ଜଙ୍ଗଲ ନଷ୍ଟ ହେଲେ ଆମର ପଶୁପକ୍ଷୀମାନେ ଯେଉଁମାନେ କି ସେଠାରେ ବସବାସ କରୁଛନ୍ତି ସେମାନେ ମଧ୍ୟ ରହିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି, ସେଥିପାଇଁ ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇ ଚାଲୁଛି। ପ୍ରାକୃତିକ କାରଣରୁ ଅନେକ ସମୟରେ ନିଆଁ ଲାଗିଯାଉଛି ଜଙ୍ଗଲରେ, ଯାହାଦ୍ୱାରା ମଧ୍ୟ ଆମର ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି ସେମାନେ ଜଳିପୋଡ଼ି ନଷ୍ଟ ହୋଇଯାଉଛନ୍ତି। ଭୂମିକମ୍ପ ମଧ୍ୟ ଗୋଟେ କାରଣ, ବନ୍ୟା ମରୁଡ଼ି, ତା ସହିତ ମନୁଷ୍ୟକୃତ କାରଣ ମଧ୍ୟ ଅଛି, ଯେମିତିକି ଆମେ ଶିକାର କରୁଛେ ଔଷଧ ପାଇଁ ବୋଲି ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ମାରି ଚାଲିଛେ, ଧ୍ୱଂସ କରି ଚାଲିଛେ, ସିଏ ବି ଗୋଟେ ବଡ଼ କାରଣ ଯଦ୍ୱାରା କି ଆମର ବନ୍ୟପ୍ରାଣୀ ସଂଖ୍ୟା କମି କମି ଚାଲିଲାଣି। ବନ୍ୟପ୍ରାଣୀ ସଂଖ୍ୟା ହ୍ରାସ ପାଇବାର ମୂଳ କାରଣ ହେଉଛି ଆମର ଜନସଂଖ୍ୟାର ଦ୍ରୁତ ବୃଦ୍ଧି, ସହରୀକରଣ, ଶିଳ୍ପାୟନ, କୃଷି କ୍ଷେତ୍ରରେ ଆମେ ଯେମିତି କୀଟନାଶକ ଔଷଧ ବ୍ୟବହାର କରୁଛେ, ରାସାୟନିକ ସାର ବ୍ୟବହାର କରୁଛେ, ସେସବୁ ଯାଇକି ଜଳରେ ମିଶୁଛି, ଜଳଜୀବ ନଷ୍ଟ ହେଉଛନ୍ତି, ସ୍ଥଳଭାଗରେ ମଧ୍ୟ ବହୁ ନାନା ସମସ୍ୟା ସୃଷ୍ଟି କରୁଛି। ଗ୍ରୀଷ୍ମ ଋତୁରେ ବହୁ ସମୟରେ ଦେଖିବାକୁ ମିଳୁଛି ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯାଉଛି, ଯେତେବେଳେ ବହୁତ ଗରମ ହେଉଛି ସେ ସମୟରେ ଜଙ୍ଗଲରେ ନିଆଁ ଲାଗିଯାଉଛି, ସେଇଟା ପ୍ରାକୃତିକ କାରଣ ଅବଶ୍ୟ, କିନ୍ତୁ ତାଦ୍ୱାରା ମଧ୍ୟ ବୃକ୍ଷଲତା ଧ୍ୱଂସ ପାଇ ଚାଲିଛନ୍ତି ଏବଂ ବନ୍ୟପ୍ରାଣୀ ମଧ୍ୟ ହ୍ରାସ ପାଇ ଚାଲିଛନ୍ତି। କୁକୁଡ଼ା, ବତକ, କଇଁଚ ଇତ୍ୟାଦି ମାନଙ୍କର ଆମେ ଅଣ୍ଡାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛେ, ଯଦି ଆମେ ତା'ର ଅଧିକରୁ ଅଧିକା ବ୍ୟବହାର କରିବା ତାହେଲେ ସେମାନଙ୍କର ବଂଶବୃଦ୍ଧି ହେବାଟା ମଧ୍ୟ ଅସୁବିଧାରେ ପଡ଼ିଯିବ, ବ୍ୟାଘାତ ହେବ। ମୟୂର ପରରେ ଆମେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଘର ସଜାଇବା ପାଇଁ ବସ୍ତୁ ତିଆରି କରୁଛେ, ବିଭିନ୍ନ ଧାର୍ମିକ କାର୍ଯ୍ୟରେ ମଧ୍ୟ ମୟୂରର ପକ୍ଷୀକୁ ବ୍ୟବହାର କରୁଛେ, ତାଦ୍ୱାରା ଆମେ କ'ଣ କରୁଛେ, ମୟୂରକୁ ଶିକାର କରିବାକୁ ପଡ଼ୁଛି, ତା ଶିକାର କରିକି ତାପରେ ଯାଇକି ସେ ପରକୁ ଆମେ ବ୍ୟବହାର କରୁଛେ, ଯାହାଦ୍ୱାରା ମୟୂର ସଂଖ୍ୟା ମଧ୍ୟ କମି ଆସିଲାଣି। ସେହିପରି ବିଭିନ୍ନ ଜୀବଜନ୍ତୁ ଅଛନ୍ତି, ଯେମିତି ବାଘ, ହାତୀ, କୁମ୍ଭୀର, ସାପ, ହରିଣ, ଗୟଳ, ସେମାନଙ୍କୁ ମାରିକି ସେମାନଙ୍କର ଚମଡ଼ା, ମାଂସ, ଦାନ୍ତ, ଶିଙ୍ଗକୁ ଆମେ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରୁଛେ, ଯାହାଫଳରେ ମଧ୍ୟ ଆମର ବନ୍ୟପ୍ରାଣୀ ସମ୍ବଳ ଧୀରେ ଧୀରେ ହ୍ରାସ ପାଇ ଯାଉଛି। ଆଉ ଆମର ଯେଉଁ ଜୈବ ବିବିଧତା ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, ସେ ଜୈବ ବିବିଧତା ହ୍ରାସ ପାଇବାର କାରଣ ଗୁଡ଼ିକ ମଧ୍ୟ ଆମେ ନିମ୍ନରେ ଦିଆଯାଇଛି। ପ୍ରଥମ କାରଣ ହେଉଛି ବାସସ୍ଥଳୀର ଭୌତିକ ପରିବର୍ତ୍ତନ, ରୂପାନ୍ତରଣ, ବିଖଣ୍ଡନ, ଜନସଂଖ୍ୟା ବୃଦ୍ଧି, ପ୍ରଦୂଷଣ, ବାହ୍ୟ ଜାତିର ପ୍ରବେଶ, ଅତ୍ୟଧିକ ବ୍ୟବହାର ଓ ଶିକାର, ଖାଦ୍ୟାଭାବ, ପରିସଂସ୍ଥାର କାର୍ଯ୍ୟଧାରାରେ ମାନବିକ ହସ୍ତକ୍ଷେପ, ଏସବୁ କାରଣରୁ ଆମର ଯେଉଁ ଜୈବ ବିବିଧତା ରହିଛି ସିଏ ହ୍ରାସ ପାଇବାରେ ଲାଗିଛି। ଏଇଟା ଯଦି ଆହୁରି ବଢ଼ିବ ତାହେଲେ ପରିସଂସ୍ଥାରେ ବଞ୍ଚିବାଟା କଷ୍ଟକର ହୋଇଯିବ, ଜୀବନଯାପନ କରୁଛନ୍ତି ଯେଉଁ ଜାତି ଅନେକ ଜାତି ଜାତିର ପ୍ରାଣୀ ଆମର ପରିସଂସ୍ଥାରେ ବସବାସ କରୁଛନ୍ତି, ଅନେକ ଜାତିର ଚାପର ସମ୍ମୁଖୀନ ହେବାକୁ ପଡ଼ିବ, ଧୀରେ ଧୀରେ କ୍ରମଶଃ ହ୍ରାସ ପାଇ ଚାଲିବେ। ଏହି କ୍ରମରେ ଗୋଟେ ସମୟ ଏମିତି ବି ଆସିବ ଯେତେବେଳେ କି ଆମେ ଯଦି ଉପଯୁକ୍ତ ପଦକ୍ଷେପ ନ ନେବା, ପ୍ରତିରୋଧକ ପଦକ୍ଷେପ, ତାହେଲେ ଗୋଟେ ଗୋଟେ ପ୍ରାଣୀ ଆମର ପୃଥିବୀରୁ ଧ୍ୱଂସ ପାଇ ଚାଲିବେ ଏବଂ ଦିନ ଏମିତି ଆସିବ ଯେମିତିକି ପୁରା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯିବ। ଯେମିତିକି ଆମେ ଆଜିକାଲି ଡାଇନୋସର ଦେଖିପାରୁନେ, ଡାଇନୋସର ଥିଲା କିନ୍ତୁ ଆମେ ଦେଖିପାରୁନେ, କାରଣ ଡାଇନୋସରର ଯେଉଁ ବଂଶ ପୂରାପୂରି ଭାବରେ ବିଲୁପ୍ତ ହୋଇସାରିଛି। ଠିକ୍ ସେମିତି ଧୀରେ ଧୀରେ ଅନେକ ଜାତି, ମୁଁ ଖାଲି ଡାଇନୋସରର ଉଦାହରଣ ଦେଲି, ଅନେକ ଏମିତି ଜାତି ଅଛନ୍ତି ଯେଉଁଟାକି ଏବେ ଦେଖିବାକୁ ମିଳୁନାହିଁ, ଧୀରେ ଧୀରେ ସଙ୍କଟାପନ୍ନ ହୋଇକି ଆମର ଯେଉଁ ବିଲୁପ୍ତ ହେବାକୁ ଗଲାଣି ଅନେକ ବଂଶ। ସେ ଭିତରେ ଆମର ଯେଉଁ ସବୁ ଜୀବଗୁଡ଼ିକ ସଙ୍କଟରେ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ବନା ହୋଇଛି ଯେଉଁଟାକି ସଙ୍କଟାପନ୍ନ ଜାତି ବୋଲି କୁହାଯାଉଛି। ଯେଉଁ ଜାତିଗୁଡ଼ିକ ଧୀରେ ଧୀରେ କମି କମିକି ବିଲୁପ୍ତ ହେବାକୁ ଯାଉଛନ୍ତି ସେମାନଙ୍କୁ ସଙ୍କଟାପନ୍ନ ଜାତି ଭାବରେ ଘୋଷଣା କରାଯାଇଛି।
ଶିଳ୍ପ ସଭ୍ୟତାର ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଆଉ ଟିକେ ସଭ୍ୟ ହୋଇ ଚାଲିଲେଣି, ଆମର ଶିଳ୍ପାନୁଷ୍ଠାନ ଗୁଡ଼ିକର ବଢ଼ି ବଢ଼ି ଚାଲିଲାଣି, ସେ ସମୟରେ ଯଦି ଆମେ ବିଗତ ଶତାବ୍ଦୀ କଥା ଦେଖିବା, ମାନେ ଲାଷ୍ଟ 100 ଇୟର୍ସ ଭିତରେ ଆମେ ଯଦି ଦେଖିବା, ତାହେଲେ ଅଧିକରୁ ଅଧିକ ଜାତି ଆମର ସଙ୍କଟାପନ୍ନ ଅବସ୍ଥାକୁ ପଳାଇ ଆସିଲାଣି, ଏବଂ ବିଶ୍ୱ ସ୍ତରରେ ମଧ୍ୟ ଇଏ ଗୋଟେ ସବୁଠୁ ବଡ଼ ସଚେତନତା ସୃଷ୍ଟି କରିବାରେ ସାହାଯ୍ୟ କରିଛି। ଏମିତି ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଅଛି ଯେଉଁଟାକି ସଙ୍କଟାପନ୍ନ ଜାତିମାନଙ୍କର ଲିପିବଦ୍ଧୀକରଣ କରୁଛି, ମାନେ ଲେଖିକି ରଖୁଛି କେଉଁ କେଉଁ ଜାତି ଏବେ ବିଲୁପ୍ତ ହେବାକୁ ଯାଉଛନ୍ତି ବା କେଉଁ କେଉଁ ଜାତି ଏବେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଏହାର ନାଁ ହେଉଛି ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ନିମନ୍ତେ ଅନ୍ତରାଷ୍ଟ୍ରୀୟ ସଂଘ, ଏଇଟା ଓଡ଼ିଆରେ କୁହାଗଲା। ଆମେ ସମସ୍ତେ ଜାଣିଛେ ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଫର୍ କନଜରଭେସନ୍ ଅଫ୍ ନେଚର୍ ଆଣ୍ଡ ନେଚୁରାଲ ରିସୋର୍ସେସ୍ ସ୍ୱିଜରଲ୍ୟାଣ୍ଡରେ ଅଛି, ସ୍ୱିଜରଲ୍ୟାଣ୍ଡର ମୋର୍ଚ୍ ସହରରେ ତା'ର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏଇ ଯେଉଁ ସଂସ୍ଥା ବିଶ୍ୱ ସଂରକ୍ଷଣ ସଂଘ ନାମରେ ନାମିତ ହୋଇଛି, ଏହା ଏହାର କାମ କ'ଣ, ଯେଉଁ ସଙ୍କଟାପନ୍ନ ଜାତି ରହିଛି, ମାନେ ଯେଉଁ ସବୁ ପ୍ରାଣୀ ଗୁଡ଼ିକ ନଷ୍ଟ ହେବାକୁ ଗଲେଣି, ଦିନେ ବିଲୁପ୍ତ ହୋଇଯିବେ ବୋଲି କୁହାଯାଉଛି, ସେମାନଙ୍କୁ ଲିପିବଦ୍ଧ ରଖାଯାଇଛି, ଲେଖିକି ରଖାଯାଇଛି। ସେ ପୁସ୍ତକର ନାଁ ମଧ୍ୟ ରଖାଯାଇଛି ଲାଲ ତଥ୍ୟ ପୁସ୍ତକ। ଲାଲ ରଙ୍ଗ ଯେଉଁଟାକି ସଙ୍କଟର ଚିହ୍ନ, ସେଥିପାଇଁ ସେ ବହିର ନାଁ ରଖାଯାଇଛି ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡାଟା ବୁକ୍ ବୋଲି ତାକୁ କୁହାଯାଉଛି। ଏଥିରେ ଲେଖା ହୋଇକି ରଖାଯାଇଛି କେଉଁ କେଉଁ ଜାତିର କେଉଁ କେଉଁ ପ୍ରାଣୀ ଏବେ ବିଲୁପ୍ତ ହେବାକୁ ଯାଉଛନ୍ତି, ସଙ୍କଟରେ ଅଛନ୍ତି। ଏହା ପ୍ରଥମେ ଆମର 1966ରେ ପ୍ରକାଶିତ ହୋଇଥିଲା ଏବଂ ସେଠାରେ 3000ରୁ ଅଧିକ ପ୍ରାଣୀ ନୋଟେଡ଼୍ ହୋଇଥିଲେ ସଙ୍କଟାପନ୍ନ ଅବସ୍ଥାରେ, ଏବଂ 20000ରୁ ଅଧିକ ଉଦ୍ଭିଦ ମଧ୍ୟ ସେଥିରେ ନାମ ସ୍ଥାନ ପାଇଥିଲା। 2019ରେ ପୁଣି ତା'ର ସର୍ଭେ ହୋଇଥିଲା, 2019 ମସିହାରେ ଯେତେବେଳେ ସର୍ଭେ ହେଲା ସେତେବେଳେ ଉଭୟ ପ୍ରାଣୀ ଆଉ ଉଦ୍ଭିଦ ମିଶାଇକି 28338କୁ ବଢ଼ିସାରିଲାଣି, ମାନେ ଧୀରେ ଧୀରେ ନୁହେଁ ବହୁତ ଶୀଘ୍ର ଆମର ଯେଉଁ ନଷ୍ଟ ହେବାକୁ ଯାଉଥିବା ପ୍ରାଣୀ ଜାତି ବା ବିଲୁପ୍ତ ହେବାକୁ ଯାଉଥିବା ପ୍ରାଣୀ ଜାତିଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏଇ ଯେଉଁ ଲାଲ ତଥ୍ୟ ପୁସ୍ତକ ବା ରେଡ୍ ଡାଟା ବୁକ୍ କୁହାଗଲା, ଏଇଟା ଭାରତର ସର୍ବାଧିକ ସଂଖ୍ୟାର ସଙ୍କଟାପନ୍ନ ଜାତି ଆମେ ସେଠାରେ ଦେଖିବାକୁ ପାଉ, ଅର୍ଥାତ୍ ଯେଉଁ ସଙ୍କଟାପନ୍ନ ଜାତି ଉଦ୍ଭିଦ ଜାତିର ସଂଖ୍ୟା ଆମର ଭାରତରେ 474 ଥିବାବେଳେ ପ୍ରାଣୀମାନଙ୍କ ସଂଖ୍ୟା 100ରୁ ଅଧିକ। 2000 ମସିହାରେ ଏଇ ଯେଉଁ ପୁସ୍ତକ ଲେଖିଥିଲା ଯେ ସଙ୍କଟାପନ୍ନ ଅବସ୍ଥାରେ 44 ଜାତିର ଉଦ୍ଭିଦ ଅଛି ଏବଂ 113 ଜାତିର ପ୍ରାଣୀ ବିଲୁପ୍ତିର କାରଣ ହୋଇଗଲେଣି ଭାରତରେ। ପ୍ରାୟ ଯଦି 50 ବର୍ଷରୁ ଅଧିକ ସମୟକୁ ଦେଖିବା, ତାହେଲେ 50 ବର୍ଷରୁ ଅଧିକ ସମୟ ଧରି ଆମର ଅନେକ ଗୁଡ଼ିଏ ଜାତି ଦୃଶ୍ୟମାନ ହେଉନାହାନ୍ତି, ସେମାନଙ୍କୁ ପୁଣି ଲିଷ୍ଟ କରାହେଇଛି ବିଲୁପ୍ତ ଜାତିରେ। ପ୍ରଥମେ ତ ଆମର ସଙ୍କଟାପନ୍ନ ଜାତି କୁହାଗଲା, ତାପରେ ଆସିଲା ବିଲୁପ୍ତ ଜାତି। ବିଲୁପ୍ତ ଜାତି ମାନେ ହେଉଛି ଯେଉଁ 50 ବର୍ଷରୁ ଅଧିକ ସମୟ ଧରି ଯେଉଁ ପ୍ରାଣୀ ଦେଖିବାକୁ ମିଳିନାହାନ୍ତି, ତାଙ୍କୁ ଆମର ବିଲୁପ୍ତ ଘୋଷଣା କରାଯାଇଛି ବା ନଷ୍ଟ ହୋଇସାରିଲେଣି, ଲୁପ୍ତ ହୋଇସାରିଲେଣି, ଆଉ ସେଇଟା ଦେଖାଯିବ ନାହିଁ। ଚିତାବାଘ ଏବେ ଭାରତରେ ବିଲୁପ୍ତ, ଚିତାବାଘ ଏବେ ଭାରତରେ ଆଉ ଦେଖିବାକୁ ମିଳୁନାହିଁ, ମାତ୍ର ତାହା ଏବେ ବି ଆଫ୍ରିକାରେ ବଞ୍ଚି ରହିଛି। ଆଫ୍ରିକାରେ ଚିତାବାଘ ଅଛି କିନ୍ତୁ ଭାରତରେ ବିଲୁପ୍ତ ହୋଇଯାଇଛି। ସେହିଭଳି ଡାଇନୋସର ଶ୍ରେଣୀର ଯେତେ ଜାତି ଥିଲେ ସବୁ ଜାତି ପୃଥିବୀରୁ ହିଁ ଲୋପ ପାଇସାରିଲେଣି, ଆଉ ଭାରତ ବୋଲି ନୁହେଁ ପୁରା ପୃଥିବୀରେ ହିଁ ଡାଇନୋସର ନାହାନ୍ତି। ପୂର୍ବ ଶତାବ୍ଦୀ କଥା ଯଦି କହିବା, ତାହେଲେ ବିଲୁପ୍ତ ହୋଇଯାଇଥିବା ପ୍ରାଣୀମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ଚିତା ଆଉ ଭାରତୀୟ ଗଣ୍ଡା, ଇଣ୍ଡିଆନ୍ ରାଇନୋ ଯେଉଁ କୁହାଯାଏ, ତା ସହିତ ଗୋଲାପି ମସ୍ତକଧାରୀ ବତକ, ଗୋଟେ ବତକ ଯାହାର କି ତା'ର ମଥା ପିଙ୍କ କଲର୍ର ବା ଗୋଲାପି ରଙ୍ଗର ଥିବ, ସିଏ ବି ଏବେ ବିଲୁପ୍ତ ହୋଇସାରିଲାଣି। ଜଙ୍ଗଲୀ ପେଚା ମଧ୍ୟ ବିଲୁପ୍ତ ହୋଇସାରିଲାଣି ଏବଂ ପାର୍ବତୀୟ ବର୍ତକ ମାଉଣ୍ଟେନ୍ କ୍ୱିଲ୍ ବୋଲି କୁହାଯାଏ, ସିଏ ବି ବିଲୁପ୍ତ ଶ୍ରେଣୀରେ ଅଛି। ଏ ସମୟରେ ପ୍ରାୟ 20ଟା ଜାତିର ଉଦ୍ଭିଦ ଭାରତରୁ ଅଲରେଡ଼ି ଲୋପ ପାଇସାରିଲେଣି। ବିଭିନ୍ନ ପ୍ରତିକୂଳ କାରଣ ମଧ୍ୟ ଅଛି ଯାହାଦ୍ୱାରା କି ଆମର ଅନେକ ଗୁଡ଼ିଏ ଜୀବ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି, ଖୁବ୍ ଶୀଘ୍ର ସେମାନେ ଆଉ ଦେଖାଯିବେ ନାହିଁ, ସେମାନଙ୍କୁ ମଧ୍ୟ ଲିଷ୍ଟ କରାଯାଇଛି ବିପଦଗ୍ରସ୍ତ ଜାତି ଅନୁସାରେ। ସେ ବିପଦଗ୍ରସ୍ତ ଜାତିରେ ଆମର ଲିଷ୍ଟରେ ଅଛନ୍ତି ବନ୍ୟଗଧ ଯେଉଁଟାକି ରାଜସ୍ଥାନର, ଦକ୍ଷିଣ ଭାରତରେ ଯେଉଁ ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼, ମାନେ ସେଇ ହନୁମାଙ୍କଡ଼ର ଲାଞ୍ଜ ସିଂହ ଭଳିଆ ଦେଖାଯାଉଥିବ, ମାନେ ସିଂହର ଲାଞ୍ଜ ଭଳିଆ ହନୁମାଙ୍କଡ଼ର ଲାଞ୍ଜ ଥିବ, ସିଏ ବି ଏବେ ବିପଦଗ୍ରସ୍ତ ଜାତିରେ ଅଛି, ମାନେ ସେ ଖୁବ୍ ଶୀଘ୍ର ବିଲୁପ୍ତ ହୋଇଯିବ। ବ୍ୟାଘ୍ର ଶାଗୁଣା ଏ ସମସ୍ତ ଏବେ ବିଲୁପ୍ତ ହୋଇଯିବେ। ଅନେକ ଗୁଡ଼ିଏ ଜାତିର ପ୍ରାଣୀ ଅଛନ୍ତି ଯେଉଁମାନେ କି ସେ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଉଛନ୍ତି, ସେମାନଙ୍କୁ ବିପଦ ପ୍ରବଣ ଜାତି ମଧ୍ୟ ବୋଲି କୁହାଯାଏ। ଏମାନେ ଯଦିଓ
ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ନାହାନ୍ତି, ତଥାପି କ୍ରମାଗତ ହ୍ରାସ ପରିଲକ୍ଷିତ ହୋଇଥିବାରୁ ଭବିଷ୍ୟତରେ ଏମାନେ ଲୋପ ପାଇଯିବାର ବହୁତ ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ବିପଦ ପ୍ରବଣ ଜାତି ଅନୁସାରେ ଲିଷ୍ଟ କରାଯାଇଛି। ଉଦାହରଣ ହେଉଛି ଆମର DDT ଯେଉଁ ବ୍ୟବହାର କରୁଛେ ବା କୀଟନାଶକ ଔଷଧ ବ୍ୟବହାର କରୁଛେ, ତାଦ୍ୱାରା ଅନେକ ଗୁଡ଼ାଏ କୀଟପତଙ୍ଗ ପକ୍ଷୀ ପ୍ରାଣୀ ଧୀରେ ଧୀରେ ହ୍ରାସ ପାଇଲେଣି, ସେମାନଙ୍କୁ ଆମର ବିପଦ ପ୍ରବଣ ଜାତିରେ ରଖାଯାଇଛି। ସେଇଭଳିଆ ଆଉ ଗୋଟେ ଆମର ବିଶେଷ ପ୍ରାଣୀ ହେଉଛି କୃଷ୍ଣସାର ମୃଗ, ଯେଉଁଟାକୁ କି ଲୋକ ଶିକାର କରି ଚାଲିଲେଣି, ସଂଖ୍ୟା ବହୁତ ହ୍ରାସ ପାଇଗଲାଣି। କେତେକ ଜାତିର ସଂଖ୍ୟା ପ୍ରାକୃତିକ ଭାବରେ କମ୍ ହେଉଛି, ଆଉ କିଛି ତା ଆମର ମାନବୀୟ କାରଣ ବା ଅନ୍ୟ କୌଣସି କାରଣ ଦ୍ୱାରା ସେ ନଷ୍ଟ ହୋଇ ଆସିଲେଣି। ଯଦି ଆମେ ଠିକ୍ ସମୟରେ ସଂରକ୍ଷଣ ବ୍ୟବସ୍ଥା ନ କରିବା, ତାହେଲେ ସମସ୍ତ ପ୍ରାଣୀ ଦିନେ ନା ଦିନେ ବିଲୁପ୍ତ ହୋଇଯିବେ। ଏହାକୁ ଆମର ଦୁର୍ଲଭ ଜାତି ବୋଲି କୁହାଯାଉଛି। ଯେଉଁ ପ୍ରାଣୀଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା ନହେଲେ ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ସେମାନଙ୍କୁ ଦୁର୍ଲଭ ଜାତି ବୋଲି କୁହାଯାଏ। ଏମାନେ ସର୍ବଦା ନାଶକ ଜୀବ, ରୋଗାଣୁ, ଖାଦକ ଏବଂ ବିଦେଶୀ ଜାତିମାନଙ୍କ ଦ୍ୱାରା ଅଧିକ ଆକ୍ରାନ୍ତ ହୋଇଥାନ୍ତି ଏବଂ ସଙ୍କଟାପନ୍ନ ଅବସ୍ଥାକୁ ଆସିଥାନ୍ତି। ଏଇଟା ଗୋଟେ ମଧ୍ୟ ବଡ଼ କାରଣ ଯେ ଯଦି ମାନବୀୟ କାରଣ ଏବଂ ପ୍ରାକୃତିକ କାରଣକୁ ଛାଡ଼ିଦେବା, ତାହେଲେ ଅନେକ ଗୁଡ଼ାଏ ରୋଗ ମଧ୍ୟ ଅଛି ଯାହାଦ୍ୱାରା ମଧ୍ୟ ଅନେକ ଜୀବଜନ୍ତୁ ନଷ୍ଟ ହୋଇ ଆସିଲେଣି, ସଂଖ୍ୟା ହ୍ରାସ ପାଇ ଆସୁଛି। ତା ଭିତରେ ଆମର ପାଥୋଜିନ୍ସ ରହିଲା, ପ୍ରିଡିଟର୍ସ ରହିଲା, ବିଦେଶୀ ଜାତି ମଧ୍ୟ ରହିଲା, ଯେଉଁମାନଙ୍କର ଆକ୍ରମଣ ଦ୍ୱାରା ମଧ୍ୟ ଆମର ଅନେକ ଗୁଡ଼ାଏ ପଶୁପକ୍ଷୀ ପ୍ରାଣୀ ସଙ୍କଟାପନ୍ନ ଅବସ୍ଥାକୁ ଆସିଲେଣି। ଉଦାହରଣ, ହିମାଳୟ ପର୍ବତମାଳାରେ ଯେଉଁ ମେଘୁଆ ଚିତାବାଘ ଦେଖାଯାଏ, ରାଜସ୍ଥାନ ଆଉ ଗୁଜୁରାଟର ମରୁସ୍ଥଳରେ ଦେଖାଯାଉଥିବା ବଷ୍ଟାର୍ଡ଼, ଆସାମରେ ଦେଖାଯାଉଥିବା ସ୍ୱର୍ଣ୍ଣ ମର୍କଟ, ଏହିସବୁ ଉଲ୍ଲେଖଯୋଗ୍ୟ ଏହି ଲିଷ୍ଟରେ ଅଛନ୍ତି। ପରିବେଶର ସୁରକ୍ଷା ନିମନ୍ତେ ଆମ ଦେଶରେ ମଧ୍ୟ ଅନେକ ଗୁଡ଼ାଏ ଆଇନ ପ୍ରଣୟନ କରାଯାଇଛି, ଯାହାଦ୍ୱାରା ଆମର 2002 ଜୈବ ବିବିଧତା ଆଇନ ପ୍ରଣୟନ ହୋଇଛି, ଯେଉଁଟାକି ଯେଉଁ ପ୍ରାଣୀଗୁଡ଼ିକ ନଷ୍ଟ ହୋଇ ଆସୁଛନ୍ତି ବା ବିଲୁପ୍ତ ହେବାକୁ ଯାଉଛନ୍ତି ସେମାନଙ୍କର ସଂରକ୍ଷଣ କରାଯାଉଛି। ବ୍ୟାଘ୍ର ପ୍ରକଳ୍ପ ଯୋଜନା ମଧ୍ୟ ସରକାର ହାତକୁ ନେଇଛନ୍ତି, ଯେଉଁଥିରେ କି 27 ଯୋଜନା ଅଛି, 14 ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଉଛି। ଯେମିତି ଆମର ଆସାମରେ ମାନସ, ଝାଡ଼ଖଣ୍ଡର ପାଲାମୁ, ଉତ୍ତରାଖଣ୍ଡର କର୍ବେଟ, ମହାରାଷ୍ଟ୍ରର ମେଲଘାଟ, କର୍ଣ୍ଣାଟକର ବାନ୍ଦିପୁର, ଓଡ଼ିଶାର ଶିମିଳିପାଳ, ପଶ୍ଚିମବଙ୍ଗର ସୁନ୍ଦରବନ, ରାଜସ୍ଥାନରେ ରନ୍ଥାମ୍ବୋର, ତାମିଲନାଡ଼ୁର ସୁଡ଼ାନ୍ତରାଇ, ମଧ୍ୟପ୍ରଦେଶର କାହ୍ନା, ଉତ୍ତରପ୍ରଦେଶର ଦୁଧୱା, କେରଳର ପେରିୱାର, ଅରୁଣାଚଳ ପ୍ରଦେଶର ନାମଦାଫା, ଏସବୁ ହେଉଛି ବ୍ୟାଘ୍ର ପ୍ରକଳ୍ପଗୁଡ଼ିକ, ଯେଉଁଟାକି ବ୍ୟାଘ୍ର ବା ବାଘମାନଙ୍କର ସୁରକ୍ଷା ପାଇଁ ବୋଲି କାର୍ଯ୍ୟକାରୀ ହେଉଛି। ତାକୁ ଛାଡ଼ିକି ମଧ୍ୟ ଅନେକ ଗୁଡ଼ାଏ ଆମର ସଂରକ୍ଷଣ ପାଇଁ, ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ବୋଲି ରାଷ୍ଟ୍ରୀୟ ଉଦ୍ୟାନ ସବୁ ତିଆରି ହୋଇଛି, ଅଭୟାରଣ୍ୟ ସବୁ ତିଆରି ହୋଇଛି, ତା'ର ବି ଲିଷ୍ଟ ଏଇଠି ଦେଇଦେଇଛି। ଏଇଠି ଗୋଟେ ସାରଣୀ ଦେଇଛି, ଯେଉଁ ସାରଣୀରେ କେଉଁ ରାଜ୍ୟରେ କେଉଁ କେଉଁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି ସେ ବିଷୟରେ ଦେଇଛି। ଏଇ ଭିତରୁ ଆମର ସର୍ଟ କ୍ୱେଶ୍ଚିନ୍ସ ଆସିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ, ଯେଉଁଟା ସାରଣୀ 5 ଦେଖିବ, ଏହାକୁ ଭଲ ଭାବରେ ପଢ଼ିକି ରଖିଥିବ, ଯେହେତୁ ଏଥିରୁ ହିଁ ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସିବ। କେଉଁ ରାଜ୍ୟରେ, ମନେକର ଯଦି ପ୍ରଶ୍ନ ଆସିବ କେରଳ ରାଜ୍ୟରେ କେଉଁ ପଶୁର ସୁରକ୍ଷା ପାଇଁ ବୋଲି ଅଭୟାରଣ୍ୟ ସୃଷ୍ଟି ହେଇଛି, ତ ତୁମେ ଲେଖିବ ନୀଳଗିରି, ତାହେଲେ ଆଉ ହାତୀ ସେମିତି ଆସିପାରେ। ଅଦରୱାଇଜ୍ ଲାଲ ପାଣ୍ଡା କେଉଁ ଅଞ୍ଚଳରେ ଦେଖାଯାଉଛି ଏବଂ କାହା ଲାଲ ପାଣ୍ଡାର ସଂରକ୍ଷଣ ପାଇଁ ବୋଲି କେଉଁ ଅଞ୍ଚଳରେ ଯୋଜନା କାମ କରୁଛି, ସେଇଠି ଲେଖିବ ସିକିମ୍ ବୋଲି, ଏମିତି ପ୍ରଶ୍ନ ଆସିପାରେ। ତ ଇଏ ଥିଲା ଆମର ବନ୍ୟପ୍ରାଣୀ ସମ୍ବଳ ଚାପ୍ଟର। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟର ସହିତ ମିଶିବା। ଟିଲ୍ ଦେନ୍, ବାଏ ଆଣ୍ଡ ଟେକ୍ କେୟାର।